शुभ सकाळ सांगମାନେ सकाळୁ सकाळୁ उठी मो बासी काम सारी पଳେଇ ଆସିଥିଲି ଚାଉଳକୁ ଆଉ ବିରିକୁ ଧୋଇବା ପାଇଁ। ବହୁତ ଦିନ ହେଲାଣି ମୋତେ ଚକୁଳି ପିଠା ଖାଇବା ପାଇଁ ଇଚ୍ଛା ହେଉଥିଲା, ହେଲେ ମନେ ପଡ଼ୁନଥିଲା ଭେଦେଇବା ପାଇଁ। କ'ଣ କରିବି, ଆଜି ମନେ କରିକି ଭେଦେଇ ଦେଇଥିଲି। ସରି କାଲି ରାତିରୁ ଭେଦେଇ ଦେଇଥିଲି। ଆଉ ବାସି କାମ ସବୁ ସକାଳୁ ସକାଳୁ ଜଲ୍ଦି ସାରି ଦେଇକିନା ମନେ ପଡ଼ିଗଲା, ଆରେ ଚାଉଳ ତ ଭେଦେଇଥିଲି, ଯାଉ ତାକୁ ଜଲ୍ଦି ବେଶୀ ଦେବି, ନହେଲେ ଯଦି କରେଣ୍ଟ ପଳେଇବ ପୁଣି ବସିକି ମୋତେ ଶିଳରେ ବସିବାକୁ ପଡ଼ିବ। ଆଉ ମାଆଙ୍କର ଟିକେ ଦେହ ଖରାପ ଅଛି ବୋଲି ସିଏ ଯାଏ ଉଠି ନାହାନ୍ତି, ସିଏ ବି ସମସ୍ତ ଛୁଆଙ୍କ ସହିତ ଶୋଇପଡ଼ିଛନ୍ତି। ଆଉ ଛୁଆ ଉଠିଲେ ତାଙ୍କ କାମ ତ କରିବା ପାଇଁ ମୋର ଗୋଟେ ଘଣ୍ଟା ଟାଇମ୍ ଚାଲିଯିବ। ତାଙ୍କର ଉଠିବା ପୂର୍ବରୁ ମୋତେ ସବୁ କାମ ଫିନିଶ୍ କରିବା ପାଇଁ ପଡ଼ିବ। ମାଆ ଉଠିଥିଲେ ଟିକେ ମୋତେ ହେଲ୍ପ କରିଦିଅନ୍ତି, ଆଉ ସିଏ ଯଦି ତ ଶୋଇଛନ୍ତି ଏକା ତ ସବୁ ସାରିବା ପାଇଁ ପଡ଼ିବ ନା, ତାଙ୍କୁ ଅନେଇକି ବସିବି। ତ ଜଲ୍ଦି ମୁଁ ଲାଗିଯାଇଛି, କରେଣ୍ଟ ଯିବା ପୂର୍ବରୁ ୟାକୁ ସବୁ କାମ ଫିନିଶ୍ କରିବି। ପୁଣି ମୋତେ ଯାଇକି ଗାଧୋଇବାର ଅଛି। ଝିଅ ଉଠିବା ପୂର୍ବରୁ ଅଲମୋଷ୍ଟ ସବୁ କାମ ସାରିଦେବି ବୋଲି ମୁଁ ଭାବି ଦେଇଥିଲି। ସେଥିପାଇଁ ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ମୋର ପେଶି ହେଇଯାଇଛି। ଆଉ ଚାଉଳଟା ଭଲସେ ଭେଦିଥିଲେ ବଢ଼ିଆ ସେ ହେଇଯାଉଛି ଜଲ୍ଦି। ମୁଁ ତାକୁ ବାଟି ଦେଇକି ରଖିଦେଲି, ଆଉ ଗାଧୋଇ ପାଧେଇକି ଚାଲି ଆସିଲି। ବାପାଙ୍କୁ ଟିକେ ବନେଇକି ପିଠା ଦେଇଦେବି, ସିଏ କୁଆଡ଼େ ପୂଜା କରିବା ପାଇଁ ଯିବେ ବୋଲି ରେଡ଼ି ହେଇକି ବସିଲେଣି। ଜଲ୍ଦି ବନେଇକି ଦେଲେ ସେ ଟିକେ ଖାଇଦେଇକି ଯିବେ। ହେଲେ ସେ ଥରେ ଘରୁ ବାହାରି ଗଲେ କେଉଁଠି କେତେବେଳେ ବୁଲି ଆସିବେ ତାର କିଛି ଠିକ୍ ଠିକଣା ନାହିଁ। ପୂଜା କରିବା ପାଇଁ ବସିଗଲେ ଥରେ, ଆଉ ତାଙ୍କର ମନେ ପଡ଼େନି ମୁଁ କିଛି ଖାଇନି କି ମୋତେ ଜଲ୍ଦି ଘରକୁ ଯିବାର ଅଛି ବୋଲି। ତ ଏଠି ଟିକେ ଚୁଲିଟାକୁ ଲଗେଇ ଦେଇଛି। ମୋର ତ ସବୁଠୁ ବଡ଼ କାମଟି ଚୁଲି ଲଗେଇବା। ଆଜି କେମିତି କେଜାଣି ସାଙ୍ଗେ ଲାଗିଯାଇଛି। ଆଉ ଟିକେ ଅଧିକ ତେଲ ଦେଇ ଦେଇଥିଲି ବୋଲି ପିଠାଟା ମୋର ଭଲସେ ବୁଲିଲାନି। ସେଥିପାଇଁ ଭାବିଲି ଏଟାକୁ ବାପାଙ୍କୁ ନ ଦେଇକି ମୁଁ ଗୁଲୁକୁ ଦେଇଦେବି ଖାଇବା ପାଇଁ। ତେଲଟା ଲାଗିଗଲା, ଆଉ ପିଠା ଖାଲି ଉଠି ଯାଉଛି ବୁଲିଲା ବେଳକୁ। ସେଇଠି ତାକୁ ଛୋଟିଆଟା କରିକି ଛାଡ଼ିଦେଲି। ଗୁଲୁ କହୁଛି, ମାମା ମୁଁ କ୍ଷୀର ସହିତ ପିଠା ଖାଇବିନି, ମୋତେ କ୍ୟାଚଅପ୍ ଦେବ। ସେଥିପାଇଁ ମୁଁ ତାକୁ କ୍ୟାଚଅପ୍ରେ ପିଠା ଦେଇଦେଲି, ଆଉ ଏଠି କ୍ଷୀରକୁ ଗରମ କରିବା ପାଇଁ ବସାଇଦେଲି। ଦେଖୁନାହାନ୍ତି ସେ କେତିକି ପିଠା ନେଇଛି ଖାଇବା ପାଇଁ। ସେ ବିଲକୁଲ ଏଗୁଡ଼ାକୁ ଖାଇବାକୁ ଭଲ ପାଏନି। ମୁଁ ତାପରେ ସମସ୍ତଙ୍କୁ ପିଠା ବନେଇକି ଖାଇବା ପାଇଁ ଦେଇଦେଇ ମୁଁ ବି ଟିକେ ନେଇ ଆସିଲି ଖାଇବାକୁ। ସିଲୁ ବି ଉଠି ଯାଇଥିଲା। ଜୟ ଜଗନ୍ନାଥ।